ମୁଁ ଆପଣମାନଙ୍କର ପ୍ୟାରା ଉମାକାନ୍ତ ବାରିକ ଆଉ ଆସନ୍ତା ଫେବୃଆରୀ 23 ତାରିଖ ଭୁଲବେ ନାହିଁ। ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଗୋଟେ ଆୱାର୍ଡ ଶୋ ହେଉଛି, ଆଉ ଏଇ ଆୱାର୍ଡ ଶୋର ନାଁ ହେଉଛି କୋଶଲ ଷ୍ଟାର ଆୱାର୍ଡ ଶୋ। ଆଉ ଏଇଟା ଭଲ ଜିନିଷଟିଏ ହେଉଛେ ଆମର କଳାକାରମାନଙ୍କ ଲାଗି ଆର୍ ପଶ୍ଚିମ ଓଡ଼ିଶାର ଲାଗି ଏଇଟା ଭଲ ଜିନିଷଟିଏ। ଆଉ ଆପଣମାନଙ୍କର ଉମାକାନ୍ତ ବାରିକ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଡ଼ୁ ଅଭିନନ୍ଦନ ଆଉ ନିହତା ଦେଉଛି।